ମୁଁ ଆଶା କରୁଛି ଆପଣଙ୍କୁ ଯଦି ଆମ ଦୁଃଖର କଥା ଯଦି କଷ୍ଟ ଲାଗୁଥିବ ବୋଲେ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ତ ଜମାରୁ ଭୁଲିବେନି। ଆମେ ଆସିଛୁ ପୁରୀ କାକଟପୁର ପାଣି ଚିତ୍ରପୁରରୁ ଆମେ ଆସିଛୁ। ଚାଲନ୍ତୁ ମୁଁ ପଛ କ୍ୟାମେରା କରୁଛି, ଦେଖନ୍ତୁ ଏ ବ୍ରିଜଟା ଦେଖନ୍ତୁ, ଏଇଟା ପାଣି ଚିତ୍ରପୁର ବ୍ରିଜଟା କାମ ହେଉଛି। ତ ଏଗୁଡ଼ା କିଛି କାମ ହେଉଛି ତ ପଇସା କିଛି ଦେଉନାହାନ୍ତି। ମୁଁ ଘର ଭିତରୁ ଯାଉଛି, ଦେଖନ୍ତୁ ପିଲାମାନେ ବହୁତ ଦୁଃଖରେ ଶୋଇଛନ୍ତି। ଆଜି ଏଇଠି କାଲି ପିଆଜ ଆଳୁ ଡାଲି ଏତିକି ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି। ଆମେ ଆଜି କାଲି 2 ଦିନ ଆମେ ବସି ରହିଛୁ। କାଲି ପଇସା ଦେଲେ ତ ଗାଁକୁ ଯିବୁ ନା, ପଇସା ତ ଦେଉନି ଟୋଟାଲି। ଆମେ କ'ଣ କରିବୁ? ଆମେ ବ୍ରିଜ ତଳେ ବସୁ, ଦେଖିପାରୁଥିବେ। 3 ତାରିଖ ଯିବାର ଥିଲା, ସେ କହିଲା 4 ତାରିଖ ଯିବ, ପଇସା ଆସିନି ହେଲା। ଆଜି 3 ତାରିଖ ହେଇଗଲା, 4 ତାରିଖ କରିବ ଚିନ୍ତା ହେଲା। 3 ଦିନ ହେଲାନି କହିନୁ। ଫାଷ୍ଟ କାର୍ତ୍ତିକେଶ୍ୱର ଯିବୁ 3 ତାରିଖ ଯାଇଥିଲେ ଆମର ଠିକ୍ ହେଇଥାନ୍ତା। ଆଜି ତ 5 ତାରିଖ ଗଲା କାର୍ତ୍ତିକେଶ୍ୱର, ତା ଲାଷ୍ଟ ଗଲେ କ'ଣ ଲାଭ? ଫାଇଦା କିଛି ଫାଇଦା ନାହିଁ। ତ କ'ଣ କରିବୁ? ମାଲିକ ଗାଁକୁ ଯାଇଛି, ତ ଏପର୍ଯ୍ୟନ୍ତ ଆସିନି। ପଇସା ଦେବି କି ନାହିଁ କିଛି ଏମିତି କିଛି କହୁନି। ଫୋନ୍ କଲେ ଫୋନ୍ ରିସିଭ୍ କରୁନି। ଆଉ ଆମେ 3 ଥର 4 ଥର ବାରମ୍ବାର ଫୋନ୍, କାଲି ଆଜି ଫୋନ୍ କରୁଥିଲା, ଟୋଟାଲ ମାନେ ଫୋନ୍ ଉଠୁନାହାନ୍ତି। ଆଜି ଲାଷ୍ଟ ବେଳେ ସୁଯୋଗ କଲେ, ଆମେ କ'ଣ କରିବୁ? ଆମେ ଏଇଠି ବସିକି ଦିନ ସାରା ବସୁଛୁ, କାଲି ବି ଏଇଠି ଆସିନା ବସିଥିଲୁ। ତ ଆମେ ଘରକୁ ଯିବା ପାଇଁ ବହୁତ ଚିନ୍ତାରେ ଅଛୁ। ତ ପଇସା କେତେବେଳେ ଦେବ କେତେବେଳେ ନାହିଁ, ଆମେ ସେଇ ଚିନ୍ତାରେ ଆମେ ରହିଛୁ। କ'ଣ କରିବୁ? ବହୁତ କଷ୍ଟ ଲାଗୁଛି।